ଗରମ ଗରମ ମକା ଖାଇ ପୁଅର ଆଜି ପାଟି ତାତିଗଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ମା ପୁଅ ସଜବାଜ ହେଇ ବାହାରି ଯାଇଛୁ ଯଜ୍ଞ ଦେଖିବାକୁ। ଖୁସିକୁ ଶୋଇ ଦେଇଛୁ, ବୋଉ ଘରେ ରହିକି ଖୁସିକି ଜଗିଲା। ଆମେ ମା ପୁଅ ଚାଲିଲୁ ଯଜ୍ଞ ଦେଖିବା ପାଇଁ। ପ୍ରତିବର୍ଷ ଆମ ଗାଁରେ ମା ଚଣ୍ଡୀ ମାଙ୍କର ଯଜ୍ଞ ହୁଏ। ମା ଚଣ୍ଡୀ ମାଙ୍କର କେତେ ପ୍ରକାର ଅବତାର ଆମେ ବୁଲି ବୁଲି ଦେଖିଲୁ। ଆଉ ମୂର୍ତ୍ତି ଗୁଡିକ ଏତେ ସୁନ୍ଦର ଦିଶୁଥିଲା କି ଯେମିତି ଲାଗୁଥିଲା ସତରେ ମା ଏଇଠି ବସିଛନ୍ତି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମାଙ୍କର କୋଉ ଅବତାରଟା ବେଶୀ ଆପଣମାନଙ୍କୁ ଭଲ ଲାଗେ। ମାଙ୍କର ଅବତାର ଭିଡିଓ କରୁ କରୁ ଆମେ ଟିକେ ମା ପୁଅ ମୁହଁ ଦେଖେଇ ଭିଡିଓ କରିଦେଲୁ, କାହିଁକି ନା ଆପଣମାନେ ବିଶ୍ୱାସ କରିବେନି ଆମେ ଭିଡିଓ କରିଛୁ କି ନାହିଁ। ସେଥିପାଇଁ ଆମକୁ ଟିକେ ପ୍ରୁଫ୍ ଦେଖିବାକୁ ପଡିଲା। ଏତେ ସୁନ୍ଦର ଲାଗୁଥିଲା, ସେ ଜାଗାରୁ ଆସିବାକୁ ତ ଜମା ଇଚ୍ଛା ହଉନଥିଲା। ହେଲେ ଖୁସିକୁ ତ ମୁଁ ଘରେ ଛାଡ଼ିକି ଯାଇଛି ନା ବୋଉ ପାଖରେ, ସେ କାଳେ ଉଠିକି ବୋଉକୁ ହଇରାଣ କରିବ। ମୁଁ ବାଧ୍ୟ ହେଇକି ଘରକୁ ମତେ ଆସିବାକୁ ପଡିଲା। ପୁଅର କିନ୍ତୁ ମନ ଛାଡୁନି, କହୁଛି, "ମାମା, ଆଉ ଟିକେ ରହ, ଆଉ ଟିକେ ଦେଖିବା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?"